ଯେଉଁ ମାଟିରେ ତାଙ୍କର ଜନ୍ମ ସେ ମାଟିର ଭାଷା ସେତେବେଳେ ସେ ଭଲ ଭାବରେ ବୁଝିପାରୁନଥିଲେ। ଦିଲ୍ଲୀ ଓ ଲଣ୍ଡନର ଅଭିଜାତ ଜୀବନ, ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱଙ୍କ ଗହଣରେ ବିତୁଥିଲା ସମୟ ଆଉ ରାଜନୀତି ଯାହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅଜଣା ଥିଲା। କିନ୍ତୁ 1997ର ଗୋଟିଏ ନିଷ୍ପତ୍ତି, 1969ର ଏକ ବିନାଶକାରୀ ମହାବାତ୍ୟା ଏହି ଅଭିଜାତ ଲେଖକଙ୍କ ଜୀବନର ଦିଗ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ଯେ ରାଜନୀତିରେ ଆସିବାକୁ ଦିନେ ଚାହୁଁନଥିଲେ, ଓଡ଼ିଶା ରାଜନୀତିର ସବୁଠାରୁ ଦୀର୍ଘ ଅଧ୍ୟାୟର ନାୟକ ବନିଯାଇଥିଲେ ସେ। 1946 ମସିହା ଅକ୍ଟୋବର 16 ତାରିଖ କଟକର ଐତିହାସିକ ଆନନ୍ଦ ଭବନରେ ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ମା ଜ୍ଞାନ ପଟ୍ଟନାୟକଙ୍କ ଗର୍ଭରୁ ଜନ୍ମ ନିଅନ୍ତି ନବୀନ ପଟ୍ଟନାୟକ। ପରିବାରରେ ତାଙ୍କର ଡାକନାମ ଥିଲା ପପୁ। ଡୁନ୍ ସ୍କୁଲରେ ପଢ଼ିବା ସମୟରେ ତାଙ୍କର ଶ୍ରେଣୀଗୃହର ସହପାଠୀ ଥିଲେ ସଞ୍ଜୟ ଗାନ୍ଧୀ। ବାପାଙ୍କ ରାଜନୈତିକ ପରିବେଶରୁ ଦୂରରେ ରହି ଚିତ୍ରକଳା, ଇତିହାସ ଓ ସାହିତ୍ୟକୁ ଆପଣେଇ ନେଇଥିଲେ ସେ। ଦିଲ୍ଲୀର ନାମୀ ଓବରୟ ହୋଟେଲରେ ସେ ସାଇକ୍ ଡିଲି ନାମକ ଏକ ବୁଟିକ୍ ଚଲାଉଥିଲେ। ଅନ୍ତର୍ଜାତୀୟ କଳାକାର, ଲେଖକ ଏବଂ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱଙ୍କ ପରିକି ଜ୍ୟାକ୍ଲିନ୍ କେନେଡି ଏବଂ ମିକ୍ ଜାଗରଙ୍କ ପରି ବ୍ୟକ୍ତିତ୍ୱଙ୍କ ଗହଣରେ ତାଙ୍କ ସମୟ କଟୁଥିଲା। ସେତେବେଳେ କେହି ଭାବିନଥିଲେ ଯେ ଏହି ନମ୍ର ଓ ନିରବ ସାହିତ୍ୟିକ ଜଣକ ଓଡ଼ିଶାର ଭାଗ୍ୟ ବଦଳାଇ ଦେବେ। 1997 ମସିହା ଏପ୍ରିଲ 17 ତାରିଖ ଉତ୍କଳ ଜନନୀ ଯେବେ ହରାଇ ବସେ ତାର ବୀର ସନ୍ତାନ ବିଜୁ ପଟ୍ଟନାୟକ। ତାଙ୍କର ଦେହାନ୍ତ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରେ। ସେ ସମୟରେ ଓଡ଼ିଶାରେ ଶାସନ କରୁଥାଏ ଜନତା ଦଳ। ତେଣୁ ଜନତା ଦଳର ନେତାମାନେ ବିଜୁବାବୁଙ୍କ ଲେଗାସିକୁ ବଞ୍ଚାଇବା ପାଇଁ 50 ବର୍ଷୀୟ ନବୀନଙ୍କୁ ରାଜନୀତିକୁ ଆଣିଲେ। ସେ ଗଞ୍ଜାମର ଆସିକା ଆସନରୁ ସାଂସଦ ଭାବରେ ବିଜୟ ଲାଭ କରିଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ। ପରବର୍ତ୍ତୀ ସମୟରେ ଡିସେମ୍ବର 1997ରେ ଗଠିତ ହୁଏ ବିଜୁ ଜନତା ଦଳ। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ତ ସେତେବେଳେ ଆସିଲା ଯେତେବେଳେ 1999 ଅକ୍ଟୋବର 29 ତାରିଖରେ ଯେବେ ଭୟଙ୍କର ମହାବାତ୍ୟାରେ ଓଡ଼ିଶାରେ ହଜାର ହଜାର ଲୋକଙ୍କର ଜୀବନ ଚାଲିଯାଇଥିଲା। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଦୃଷ୍ଟିରୁ ଦେବାଳିଆ ହୋଇଯାଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ 2000 ମସିହା ମାର୍ଚ୍ଚ 5 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଆଉ ଏକ ଭଙ୍ଗା ଘରକୁ ସଜାଡ଼ିବା ପରି ଓଡ଼ିଶାକୁ ସଜାଡ଼ିବାର ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ ସେ। ତାପରେ ଆରମ୍ଭ ହୁଏ ନବୀନ ଯୁଗ। ବନ୍ଧୁ କାହାଣୀ ଏଇଠି ଶେଷ ହୋଇନାହିଁ। ଭିଡ଼ିଓରେ ଆଗକୁ ଆହୁରି ଅନେକ ଉପସ୍ଥାପନା ରହିଛି। ବାସ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍ ତ ମିନିମମ୍ 50,000 ଯିବା ଦରକାର। କାହିଁକି ନା ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଯାହା ସବୁ କରିଯାଇଛନ୍ତି ସେ 50,000 କ'ଣ 50 ଲକ୍ଷ ଲାଇକ୍ ହେଲେ ବି ତାଙ୍କ ପାଇଁ କମ୍ ପଡ଼ିବ। ସୋ ଏବେ ଚାଲନ୍ତୁ ଭିଡ଼ିଓର ପରବର୍ତ୍ତୀ ଭାଗକୁ। ନବୀନଙ୍କ ଶାସନର ମୂଳ ମନ୍ତ୍ର ଥିଲା କଥା କମ୍ କାମ ବେଶୀ। ଯେଉଁ ଓଡ଼ିଶା 1969ରେ ସାହାଯ୍ୟ ପାଇଁ ଚାହିଁ ରହିଥିଲା, ସେହି ଓଡ଼ିଶା 2013ର ଫାଇଲିନ୍ ଓ 2019ର ଫନି ପରି ବଡ଼ ବଡ଼ ବାତ୍ୟାରୁ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ହେଉ ବା ସଫିସିଏଣ୍ଟ ରିଲିଫ୍ ପ୍ରଦାନ କରିବା ହେଉ, ସବୁ କ୍ଷେତ୍ରରେ ସଫଳତାର ସହ ମୁକାବିଲା କରିବାରେ ସାମର୍ଥ୍ୟ ହୋଇଥିଲେ ସେ। ଏପରି ଭାବରେ ବିପର୍ଯ୍ୟୟର ମୁକାବିଲା କରିଥିଲେ ଯେ ଯେଉଁଥିପାଇଁ ଓଡ଼ିଶା ବିଶ୍ୱ ଜାତିସଂଘ ତରଫରୁ ପ୍ରଶଂସା ସାଉଁଟିବା ସହ ଆମେରିକାର ଏକ ପ୍ରଖ୍ୟାତ ନ୍ୟୁଜ୍ ପେପର ଦ ନ୍ୟୁୟର୍କ ଟାଇମ୍ସ ତା ହେଡଲାଇନ୍ସରେ ମେନସନ୍ କରିଥିଲା, ହାଉ ଡୁ ୟୁ ସେଭ୍ ଏ ମିଲିୟନ ପିପଲ୍ ଫ୍ରମ୍ ସାଇକ୍ଲୋନ୍, ଆସ୍କ ଏ ପୋର୍ ଷ୍ଟେଟ୍ ଇନ୍ ଇଣ୍ଡିଆ। ଯାହା ସ୍ପଷ୍ଟ କରେ ଯେ ଓଡ଼ିଶା କିପରି ଭାବରେ ବିପର୍ଯ୍ୟୟର ମୁକାବିଲା କରିବାରେ ସମର୍ଥ। ଖାଲି ଏତିକି ନୁହେଁ, ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ସୁଧାରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷାଧିକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାର ସୁଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ ସେ। ଯେତେବେଳେ ଭାରତୀୟ ହକି ଟିମ୍ ସ୍ପନ୍ସର ପାଉନଥିଲା, ସେତେବେଳେ ଆଗକୁ ଆଗେଇ ଆସିଥିଲେ ସେ। ତାପରେ ଓଡ଼ିଶା ବନିଗଲା ବିଶ୍ୱ ହକିର ହବ୍। ଓଡ଼ିଶାର ପ୍ରତିଟି ସେକ୍ଟରକୁ ଉନ୍ନତ କରିଥିଲେ ସେ। ଭୁବନେଶ୍ୱରର ବରମୁଣ୍ଡାଠାରେ ୱାର୍ଲ୍ଡ କ୍ଲାସ୍ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, କଟକର ନେତାଜୀ ବସ୍ ଟର୍ମିନାଲ, ରାଉରକେଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଯାହାକି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ହକି ୱାର୍ଲ୍ଡ କପ୍ର ଓଡ଼ିଶାରେ ସଫଳ ଆୟୋଜନ, ଏମିତି ସବୁ କ୍ଷେତ୍ରରେ ଓଡ଼ିଶାକୁ ପ୍ରଗତିର ଧାରାରେ ଆଗେଇ ନେଇଥିଲେ ସେ। ଅନେକ ଜନକଲ୍ୟାଣୀ ଯୋଜନାର ସଫଳ ରୂପାୟନ,
से BSKY हो विजु सेतु हो कालिया 108 आम्बुलांस सेवा वसुधा एमती बहुत योजना करी लोकों हृदय रही जाइथिले से खाली सेतिक नुहे शिक्षा क्षेत्र में क्रांति सृष्टि करते स्मार्ट क्लासरूम परी इनिशिएटिव ओडिशा रे प्रथम थर हो OAV स्कूल एस्टाब्लिशमेंट हो फ्री लैपटॉप परी मेधावी शिक्षार्थी मानक पई एक नूतन प्रयास एहीपरी भाव में ओडिशा को शिक्षा क्षेत्र में से आगक नहीं जाते आउ से प्रमाण करी देखई देथिले जे शांत एवं नम्र भाव में कठोर प्रशासन और दुर्नीति मुक्त चेहरा बल रे किपरि क्रमागत 5 थर निर्वाचन जीता जाई पारे शेष 2024 निर्वाचन में ओडिशा रे 24 वर्ष एक सुदीर्घ शासन परिसमाप्ति घटिला अटल बिहारी वाजपेयी गोटे कथा मन पड़े सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए। यही परिप्रेक्षी ओडिशार शासन में परिवर्तन है। हाँ, प्रत्येक सरकार जिते बड़े एते वर्ष धरी शासन रुहति तो किसी ना किसी दोष त्रुटि अवश्य रही है। बीजेडी किसी ना किसी दोष त्रुटि निश्चय रही है। से विधायक मान प्रति लोक आक्रोश हो ओडिया अस्मिता नाम विरोधी एक सुचिंतित प्रचार हो शेष में ओडिशा रे नवीन पट्टनायक जुगर अवसान। हाँ, सरकार तो बदली गला हेले नवीन पट्टनायक ओडिशा जहाँ कर जेते दिन जाए ओडिशार इतिहास को गर्वर सहित पढ़ा जाउथिबो नवीन पट्टनायक कथा अवश्य मन रखा जाए। से क्षमतार थांतु बा विरोधी दल रे एपरिक न भी रुहंतु क्षमतार किंतु जने शांत सरल एवं प्रजावत्सल नेता भाव में सबुदिन ओडिया मान हृदय में चिरपूज्य हो रही कहीं से केवल जड़े मुख्यमंत्री नथिले बरं आधुनिक ओडिशार से नवनिर्माता। शेष में गोटे कथा कही भिडियो को एंड करी केवल मु नुहे ओडिशा तो कौटी ना कौटी नवीन पट्टनायक सुशासन को डेफिनेटली मिस कर सुशासन को मिस कर नहीं आम कमेंट रही जय जगन्नाथ।